ବିଜେପୁର ବ୍ୟାଟଲ ପାଇଁ ବିଜେଡିର ଏକ ଏବଂ ଏକଜୁଟ ଦଳ ଭିତରେ ନାହିଁ କୌଣସି ଅସନ୍ତୋଷ। ରୀତାଙ୍କ ପ୍ରାର୍ଥୀତ୍ୱ ନେଇ ସ୍ଥାନୀୟ ଶାଖାରେ ଯେଉଁ କିଛିଟା ଅସନ୍ତୋଷ ଥିଲା ତାହା ଦୂର ହୋଇଯାଇଛି। ନବୀନ ନିବାସ ବୈଠକ ପରେ ଏହା କହିଛନ୍ତି ବରଗଡ଼ ବିଜେଡି ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହା ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ବୈଠକରେ ଏ ଦୁଇ ନେତାଙ୍କ ସହ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ ଏବଂ ବରଗଡ଼ ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାର ଏସବୁ ନେତାଙ୍କୁ ଡାକି ବିଜେପୁର ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ନବୀନ। ସବୁ ଅସନ୍ତୋଷ ଦୂର କରି ଏକଜୁଟ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଦିନେ ଆମର ସାଙ୍ଗଠନିକ ଆଲୋଚନା ହେଲା, ବିଭିନ୍ନ ଆଡ଼ୁ ଆମର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ପାର୍ଟି ଅଫିସରେ। ସାଙ୍ଗଠନିକ ଆଲୋଚନା ହେଲା ପରେ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମର କାର୍ଯ୍ୟକର୍ତ୍ତାମାନେ ସାଙ୍ଗଠନିକ ଆଲୋଚନା କଲେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ଯେ ଆମେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସ୍ତରରେ ଯେକୌଣସି ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଏଥିପାଇଁ ଆମର ନେତା ପ୍ରସ୍ତୁତ, ଆମର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ, ସମଗ୍ର ଦଳ ସେଥିପାଇଁ ପ୍ରସ୍ତୁତ। ଅସନ୍ତୋଷ ବୋଲେ ଆମର ନିଜ ଭିତରେ ଅସନ୍ତୋଷ କ'ଣ ସେଟା ସବୁ ସମାଧାନ ହେଇଛି ଆଉ କ'ଣ ସମାଧାନ ହେଲା କେମିତି ସମାଧାନ ହେଲା ମୁଖ୍ୟମନ୍ତ୍ରୀ ଆପଣ ଜାଣୁଛନ୍ତି ସେ କଂଗ୍ରେସ ଥିଲେ ସୁବଳ ସାହୁ ସେ ଆସିଲେ ଦଳକୁ ନିଶ୍ଚିତ ରୂପେ କିଛି ଆମ ଭିତରେ ତ କହିବେ କିଛି ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛି ଆଗାମୀ ଦିନରେ ମାନେ ଆମ ଦଳ ସେଠି ଜିତିକି ଆସିବ ଆଉ ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀ ସେ ନିଜ ନିର୍ବାଚନ ମଣ୍ଡଳୀ ହିସାବରେ ଟ୍ରିଟ୍ କରିବେ ଆଉ।